आंध्र आसला सतर्कवाणी, खोलिला स्कूल, माड़ा करोना। आंध्रप्रदेश में स्कूल खोलार मात्र तीन दिन में 262 छात्र पॉजिटिव, 160 शिक्षक करोना संक्रमित चिन्हट। नवंबर 2 रू नवम दशम श्रेणी खोली स्कूल। अर्णव को मिलला नहीं जमीन, आसंता पुणी शुणाणी करेंगे बॉम्बे हाइकोर्ट। कहे अभियोगकारी और राज्य सरकार को न शुणा जाए देव ना अंतरीण निर्देश। सुसाइड नोट में सभा आगे रही अर्णव का नाम। सारु जमि दुर्नीति मामलार तदंत आयकर विभाग को जणाइला क्राइमब्रांच। एडीजी कहे अनुसूचित जातिर लोकों जमि को चंचकता करी हड़प। एवटे घुंचला ओडिशा इनफ्राटेक निर्देशकों जमिन आवेदन शुणा। ओडिशा रे निजुक्तिर बड़ संभावना, 92,713 कोटी 5 मेगा प्रकल्प रे पुंजीनिवेश प्रस्ताव को अनुमति। राज्य में 31,979 निजुक्ति संभावना। मुख्यमंत्री कहे समस्त क्षेत्र कुशलों पर बड़ निजुक्ति सुजोग। ओएस अधिकारी घरे आदिवासी नाबालिका को दुष्कर्म, ओएस प्रमोद पुष्टी ससुरों विरोध में दुष्कर्म अभियोग। 5 मास गर्भवती है नाबालिका, पुलिस कार्यानुष्ठान भय रे ज्वाई ससुर फेरा। एवं जयपुर टाउन थाना स्वामी विरोध में स्त्री आने सांघातिक अभियोग। स्वामी अच्छा 20 जन पत्नी विवाहित तो भी अनेक युवती प्रेम जाल में फसाऊ स्वामी समाधान पर नाके दम। चलित मासरे स्कूल खोलिबा नै राज्य सरकार चिंता करथुवा बेले आंध्रर आसीछि चिंताजनक खबर। आंध्रप्रदेश रे स्कूल खोलिबार मात्र 3 दिन रे बहु संख्या रे छात्र और शिक्षक महामारी कोरोना द्वारा संक्रमित होइछन्ती। मिलिथिबा सूचना अनुसार आंध्रप्रदेश रे 262 छात्र कोरोना पॉजिटिव चिन्हट होइछन्ती। सेभली 160 शिक्षक मध्य कोरोना संक्रमित होइछन्ती। एने आंध्र गणशिक्षा विभाग जने अधिकारी सूचना देता पीटीआई ट्वीट कर नवंबर 2 तारिखर नवम दशम श्रेणी आंध्र में स्कूल खोली। एपटे चलित मासरु नवमरु द्वादश श्रेणी पर्यंत स्कूल खोलिबाकु ओडिशा सरकार प्रस्तुत होउछन्ती। कोविड कटकणा मानि स्कूल खोलिबाकु स्टैंडर्ड प्रोसीजर जारी करबा पई प्रस्तुति करुछि गणशिक्षा विभाग। हेले एही खबर स्कूल खोलिले सरकारक पई बड़ चैलेंज भाबरे उभा हेबार आशंका रहिछि। सारु जमि दुर्नीति मामलें ओडिशा इनफ्राटेक प्राइवेट लिमिटेड चंचकता करथिबार प्रमाण मिलथिबा दाबी करिछि क्राइमब्रांच। अनुसूचित जातिर लोकों जमि को प्रतारणा करी हातेइथिबा प्रेसमिट करी क्राइमब्रांच पक्षरु कुहा जायछि। केमिति होइथिला सारु जमि दुर्नीति, केमिति बेनामी कारोबार रे होइथिला जमि हडप। राज्यर जो ओडिशा लैंड रिफॉर्म्स एक्ट रहिछि सेही अनुसारे ओआईपीएल कंपनी पई एई शेड्यूल कास्ट लोकों जमी सीधा किणवा संभवपर नथिला। तेणु ओडिशा इनफ्राटेक प्राइवेट लिमिटेड कंपनी निजर सेते बेले चाकरी करूथिबा जणे कर्मचारी को जेकि ड्राइवर भावरे कार्य करूथिले तांकु एई जमी किणवा पई माध्यम बा कंडुइट हिसाब रे यूज करथिला। खोर्धा सारुओं थिबा अनुसूचित जातिर 7.294 एकर जमी को बेनामी कारोबार करी किपरी ओडिशा इनफ्राटेक प्राइवेट लिमिटेड हड़प करिथिला तार पूरा विवरणी देछि क्राइमब्रांच। अनुसूचित जाति लोकों जमी को किणवा नहीं आईन रे प्रतिबंधक थिबारु चंचकता करी कंपनी रे काम करुथिबा जने ड्राइवर रवि सेठी को व्यवहार करा जायथिबा प्रेसमिट करी कहिछंती क्राइमब्रांच एडीजी। रवि सेठी निजे अनुसूचित जातिर होइथिबारु अनुसूचित जातिर लोकों जमी को तांको नारे किणा जाइथिला एवं सेही जमी को ओडिशा इनफ्राटेक को हस्तांतर करा जाइथिला। तेबे रवि सेठी को एथिपाई कोनोसी टंका दिया जाय नथिबा तदंतरु जणा पडिछि। 2010 रु 2013 मध्य रे एही जो श्री रवि सेठी को नाम रे 7.294 एकर जमी किणा जाइथिला, किंतु तदंतर जनापड़ी एही किणा विषय रे श्री रवि सेठी संपूर्ण अज्ञ थिले। परवर्ती पर्यायर 2016 एवं 2019 जो 7.294 एकर लैंड श्री रवि सेठी ठारु ओडिशा इनफ्रास्ट्रक्चर प्राइवेट लिमिटेड खरीद करिथिला। ओडिशा इनफ्राटेक
ଟ୍ରାଫିକ୍ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ପ୍ରମୋଟର ବୈଜନ୍ତ ପଣ୍ଡା ଏବଂ ଜାଗିମଙ୍ଗତ ପଣ୍ଡା ରହିଥିବା କହିଛନ୍ତି ଏଡିଜି। ମାମଲାରେ କମ୍ପାନୀର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅଥରାଇଜ୍ ସିଗ୍ନେଟୋରୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ବେନାମୀ କାରବାରର ତଦନ୍ତ ରାଜ୍ୟ ସରକାରଙ୍କ ପରିସରଭୁକ୍ତ ହୋଇନଥିବାରୁ ଏହାର ତଦନ୍ତ ପାଇଁ ଆୟକର ବିଭାଗକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ। ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି। ବେନାମୀ ଟ୍ରାଞ୍ଜାକ୍ସନ୍ର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ, ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍ ପରେ ଓଟିଭି ନ୍ୟୁଜ୍ ଚ୍ୟାନେଲରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଟିଭି ପକ୍ଷରୁ କୁହାଯାଇଛି ଯେ ଏହା ରାଜ୍ୟ ସରକାରଙ୍କ ତଦନ୍ତର ପରିସରଭୁକ୍ତ ନଥିବା ଶେଷରେ ସ୍ୱୀକାର କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସୁଛି ଡିସେମ୍ବର, ବଢୁଛି ଭୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଏହି ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ପରେ ବିଶେଷଜ୍ଞମାନେ କହିଛନ୍ତି ଶୀତଦିନେ ଥଣ୍ଡା, ଜ୍ୱର, କାଶ ହୋଇଥାଏ, ସେହିପରି ଭାଇରାଲ ଇନ୍ଫେକ୍ସନ୍ ହୁଏ, ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଶୀତଦିନେ ପ୍ରଦୂଷଣ ମାତ୍ରା ଅଧିକ ରହୁଥିବାରୁ ରୋଗ ବଢ଼ିବାର ସମ୍ଭାବନା ରହିଛି। ତେଣୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା ପରି କୋଭିଡ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଶୀତଦିନେ ଆମେ ଯେଉଁ ରେସ୍ପିରେଟରୀ ଭାଇରାଲ ଇନ୍ଫେକ୍ସନ୍ଟା, ଅନ୍ୟ ଯେଉଁ ଭାଇରାଲ ଇନ୍ଫେକ୍ସନ୍ଟା, ଫ୍ଲୁ ହେଉ, ଇନଫ୍ଲୁଏଞ୍ଜା ହେଉ, କମନ୍ କୋଲ୍ଡ ହେଉ, ସେ ଭାଇରାଲ ଇନ୍ଫେକ୍ସନ୍ଟା ଶୀତଦିନେ ଟିକେ ଅଧିକା ହୁଏ। ଯେହେତୁ ଏଇଟା ରିଲେଟେଡ୍ ଭାଇରସ୍ ଗୋଟେ, ତେଣୁ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ, ଏଇଟା ବି ଶୀତଦିନେ ଟିକେ ଅଧିକା ହେବ। ଯେଉଁଠି ଆସିଛି ସେକେଣ୍ଡ ୱେଭ୍ ୟୁରୋପିଆନ୍ କଣ୍ଟ୍ରିରେ ବା ଆମ ଦେଶରେ କେରଳ, ଦିଲ୍ଲୀ, ଯେଉଁଠି ସେକେଣ୍ଡ ୱେଭ୍ ଆସିଛି, ଇଏ ଦେଖାଯାଇଛି ପ୍ରଥମ ୱେଭ୍ର 3-4 ମାସ ଭିତରେ ସେକେଣ୍ଡ ୱେଭ୍ ଆସିଛି। ସେଇଥିରୁ ଆକଳନ କରାହେଉଛି ଆମର ଆସନ୍ତା 3-4 ମାସ। ଆମର ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆମେ ପିକ୍କୁ ଯାଇଥିଲେ, ତାପରେ ଡିକ୍ଲାଇନ୍ ଆରମ୍ଭ ହୋଇଛି। ତେଣୁ ହାରାହାରି 3 ମାସ ପରେ ଆମକୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଦ୍ୱିତୀୟ ଆସିପାରେ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡ଼ିର ବଡ଼ କାର୍ଯ୍ୟାନୁଷ୍ଠାନ, ବାଲେଶ୍ୱର ସଦର ନିର୍ବାଚନର ଠିକ୍ ଗୋଟିଏ ଦିନ ପରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ନିଲମ୍ବିତ କରିଛି ବିଜେଡ଼ି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଦର୍ଶାଯାଇଛି। ସେଭଳି ନିଲମ୍ବନ ପରେ ଜବାବ ରଖିଛନ୍ତି ଜୀବନ, କହିଛନ୍ତି ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଇଏ ହେଉଛି ନିର୍ବାଚନ ପ୍ରଚାର ସମୟ ଚିତ୍ର। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡି ନେତାଙ୍କ ସହ ଥିଲେ, ଆଉ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ବି ମାଗୁଥିଲେ। ହେଲେ ଏହାରି ଭିତରେ ହୁଏତ ଏମିତି କିଛି ଘଟିଗଲା ଯାହା ଦଳ ବିରୋଧୀ ବୋଲି ଅନୁଭବ କରିଛି ବିଜେଡି, ଆଉ ନିଲମ୍ବିତ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ଏଲିଗେସନ୍ ଯାହା ଆସିଥିଲା ତାଙ୍କର କଥା ଆଉ କାମ ଭିତରେ ଫରକ ଥିଲା, ଏବଂ ତାକୁ ସମସ୍ତ ପ୍ରକାର ଏକ୍ଜାମିନ୍ କଲା ପରେ ଡିସିପ୍ଲିନାରୀ କମିଟି ଭଳିଆ ନିଷ୍ପତ୍ତି ନେଲା ପରେ ଦଳର ସୁପ୍ରିମୋଙ୍କ ପାଖରେ ସମସ୍ତ ଦସ୍ତାବିଜ ଦାଖଲ କରାହୋଇଥିଲା, ତାପରେ ତାଙ୍କ ନିଷ୍ପତ୍ତି କ୍ରମେ ଦଳର ଆଜି ସସ୍ପେନ୍ସନ୍ କରାଯାଇଛି। ନିର୍ବାଚନର ଠିକ୍ ପରେ ଏବଂ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିରାଚରିତ ଢଙ୍ଗରେ ସେଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ପୂର୍ବରୁ ଏକାଧିକ ଥର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କ ବିରୋଧରେ ନିଆଯାଇଛି, ଆଉ ଏଥର ଜୀବନ ପ୍ରଦୀପ ଦାସଙ୍କ ପାଳି ପଡ଼ିଛି। ନିଷ୍ପତ୍ତି ଯିଏ ଯେତେବେଳେ ଦଳ ବିରୋଧରେ କାମ କରିବ ଦଳ ଆକ୍ସନ୍ ନେବେ, ଆଉ ଠିକ୍ ନିଷ୍ପତ୍ତି ହେଇଛି, ନହେଲେ ଦଳରେ ତ ସମସ୍ତେ ଗଣ୍ଡଗୋଳ କରିବେ। ନେତା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ ଯେତେବେଳେ କରିଛନ୍ତି ସେତେବେଳେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଆଜି ଆଙ୍କ ଉପରେ ଆକ୍ସନ୍ ନିଆଗଲା। ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କ'ଣ ହୋଇଥାଇପାରେ ଏହି ଦଳ ବିରୋଧୀ କାର୍ଯ୍ୟ? ଦଳ ବିରୋଧରେ ପ୍ରଚାର କରୁଥିଲେ କି ଜୀବନ ପ୍ରଦୀପ ଦାସ? ଦଳୀୟ ସଂଗଠନକୁ ଦୁର୍ବଳ କରିବା ଭଳି କାର୍ଯ୍ୟ କରିଥିଲେ କି? ବିରୋଧୀଙ୍କୁ ସୁହାଇଲା ଭଳି କୌଣସି କାର୍ଯ୍ୟ କରିଥିଲେ କି? ହେଲେ କାର୍ଯ୍ୟାନୁଷ୍ଠାନ ପରେ ଜୀବନ ପ୍ରଦୀପ ଦାସ କହିଛନ୍ତି ଦଳ ବିରୋଧୀ କୌଣସି କାର୍ଯ୍ୟ କରିନାହିଁ। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ।
2009 ମସିହାରୁ ବିଜୁ ଜନତା ଦଳ ଆସିଲା ପରେ ଦଳ ପାଇଁ କାର୍ଯ୍ୟ କରିଛି, ସମସ୍ତେ ଜାଣିଛନ୍ତି ଦଳ ପାଇଁ କାର୍ଯ୍ୟ କରିଛି, ଦଳକୁ ଜିତେଇଛି, ଦଳ ପାଇଁ କେମିତି ଚେୟାରମ୍ୟାନ୍ ହେବେ, କେମିତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେବେ, ବ୍ଲକ୍ ଚେୟାରମ୍ୟାନ୍ ସବୁ ଆମେ ଜିତେଇଛୁ, କାର୍ଯ୍ୟ କରିଛୁ। ଚଳିତ ନିର୍ବାଚନରେ ମଧ୍ୟ ଦଳ ଯେତିକି ଦାୟିତ୍ୱ ଦେଲା, ଦଳ ହଁ ପ୍ରାର୍ଥୀ ହେବା ପାଇଁ ମୁଁ ଆଶା ହେଇଥିଲି, କିନ୍ତୁ ଯେତେବେଳେ ଦଳ ପ୍ରାର୍ଥୀ ନକଲା ସେତେବେଳେ ମୁଁ ସ୍ୱାଗତ ମଧ୍ୟ କରିଥିଲି ଯିଏ ଦଳୀୟ ପ୍ରାର୍ଥୀ ହୋଇଛନ୍ତି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିଥିଲି। ନିର୍ବାଚନ ପୂର୍ବରୁ ହିଁ ଦଳୀୟ ଟିକେଟକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଜୀବନ ପ୍ରଦୀପ ଦାସ। ସେହିପରି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସଙ୍କ ଗୋଷ୍ଠୀ ଭିତରେ ବାଦ ବିବାଦ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା, ଆଉ ଯେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ସେ କହିଛନ୍ତି ବିଜେପି ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି। ମୋର ଦୀର୍ଘ 25-30 ବର୍ଷ ଧରି ବିଜେପି ସହିତ ମୋର ସମ୍ପର୍କ, ଭାରତୀୟ ଜନତା ପାର୍ଟି ସହିତ। କାରଣ ହେଉଛି ମୋର ରାଜନୈତିକ କ୍ୟାରିୟର ଆରମ୍ଭ ହେଉଛି 1998 ମସିହାରେ ବିଜେପିରୁ, ତେଣୁ ତା ଦଳ ଛାଡ଼ିଲା ପରେ ମଧ୍ୟ 2009 ଦଳ ଛାଡ଼ିଲା ପରେ ମଧ୍ୟ ବହୁତ ଲିଡରଙ୍କ ସହିତ ମୋର ସମ୍ପର୍କ ଥିଲା। 2020 ନିର୍ବାଚନରେ ମୋର କୌଣସି ଦଳୀୟ ବିଜେପି ନେତାଙ୍କ ସହିତ ସମ୍ପର୍କ ହୋଇନାହିଁ, କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ତା ପୂର୍ବରୁ ମୋର ବହୁତ ଜଣଙ୍କ ସହିତ ସମ୍ପର୍କ ଅଛି, ଦେଖା ସାକ୍ଷାତ ହୁଏ ସେମିତି। ବଡ କଥା ହେଉଛି ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତି ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ। କରୋନା ମହାମାରୀ ସମୟରେ ରାଜ୍ୟକୁ ଆସୁଛି 92,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ବୈଠକରେ 5ଟି ବଡ଼ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି ମିଳିଛି, ଫଳରେ ରାଜ୍ୟରେ 92,713 କୋଟି ଟଙ୍କା ନିବେଶ ହେବ ଏବଂ 31,979 ନିଯୁକ୍ତି ସୃଷ୍ଟି ହେବ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ବେଳେ ଶିଳ୍ପ ବିକାଶ ଓ ପୁଞ୍ଜିନିବେଶକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ବିଶେଷ କରି ମେଟାଲ ସେକ୍ଟରରେ 5ଟି ମେଗା ନିବେଶ ପ୍ରସ୍ତାବକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ପ୍ଲେଟ୍ସ, ଲୁହା, ଷ୍ଟେନ୍ଲେସ୍ ଷ୍ଟିଲ୍, ଫ୍ଲାଏ ଆଶ୍ ଆଦି ଶିଳ୍ପରେ ଏହି ନିବେଶ ହେବ। ଏହି ପୁଞ୍ଜିନିବେଶ ମଧ୍ୟରେ ରହିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅନୁଗୁଳ ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, ସେହିପରି ଏଥିରେ ରହିଛି ଜିନ୍ଦଲ ଷ୍ଟେନ୍ଲେସ୍ ଲିମିଟେଡ୍ର କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ। ଏଥିସହିତ ଅନୁମତି ପାଇଥିବା ପୁଞ୍ଜିନିବେଶ ମଧ୍ୟରେ ରହିଛି ସମ୍ବଲପୁରରେ ଥିବା ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ର ଇସ୍ପାତ କାରଖାନାର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି ଏହି ପୁଞ୍ଜିନିବେଶ ନିଯୁକ୍ତି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି କରିବ, ରାଜ୍ୟରେ ଶିଳ୍ପ ଅର୍ଥନୀତିରେ ତ୍ୱରିତ ସୁଧାର ଆସିଛି। ନବୀନ କହିଛନ୍ତି ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ 1,17,000 କୋଟିର ପୁଞ୍ଜିନିବେଶକୁ ଅନୁମତି ଦିଆଯାଇଛି, ଯାହା 53,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଅର୍ଣ୍ଣବଙ୍କୁ ମିଳିଲା ନାହିଁ ଜାମିନ, ଆସନ୍ତାକାଲି ପୁଣି ଶୁଣାଣି କରିବେ ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି ଅଭିଯୋଗକାରୀ ଆଉ ରାଜ୍ୟ ସରକାରଙ୍କୁ ନ ଶୁଣିବା ଯାଏ ଅନ୍ତରୀଣ ନିର୍ଦ୍ଦେଶ ଦେଇ ହେବ ନାହିଁ। ସୁଇସାଇଡ୍ ନୋଟ୍ରେ ସବା ଆଗରେ ଅର୍ଣ୍ଣବଙ୍କର ନାଁ ରହିଛି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ରିପବ୍ଲିକ୍ ଟିଭିର ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ଯେଉଁ ଅଭିଯୋଗରେ ରିୟା ଚକ୍ରବର୍ତ୍ତୀଙ୍କୁ ଟାର୍ଗେଟ କରିଥିଲେ, ଏବେ ଠିକ୍ ସେମିତି ଏକ ଅଭିଯୋଗରେ ନିଜେ ଫସି ଯାଇଛନ୍ତି। ବୁଧବାର ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ 14-ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ, କିନ୍ତୁ ଅର୍ଣ୍ଣବ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ କହିଥିଲେ ତାଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି ଏବଂ ବନ୍ଦ ହୋଇଯାଇଥିବା ମାମଲାରେ ତାଙ୍କୁ ଗିରଫ କରାଯାଇଥିବାରୁ ତୁରନ୍ତ ତାଙ୍କୁ ଖଲାସ କରାଯାଉ। ଅର୍ଣ୍ଣବଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି, ଶୁକ୍ରବାର ଅଭିଯୋଗକାରୀଙ୍କୁ ଶୁଣିବେ ସରକାର। ବମ୍ବେ ହାଇକୋର୍ଟ ଏହି ମାମଲାରେ ଜାମିନ ଦେବାକୁ ମନା କରିଦେଇଛନ୍ତି। ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି ଅଭିଯୋଗକାରୀ ଓ ରାଜ୍ୟ ସରକାରଙ୍କ ଯୁକ୍ତି ନ ଶୁଣିବା ଯାଏ ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ, ତେଣୁ ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ ଅଭିଯୋଗକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବେ ବମ୍ବେ ହାଇକୋର୍ଟ। ଇତନି ଦିନ କେ ବାଦ ୟେ ଦିନ ମେରେ ଜୀବନ ମେ ଆୟା, ମେ ଉନକି ରିୟଲି ଆଭାରୀ ହୁଁ। ୟେ କରନେ ସେ ମେରେ ପତି ଔର ମେରେ ସାସ୍ ୱାପସ ନହିଁ ଆୟେଗେ, ଫିର ଭି ୱୋ ମେରେ ଲିଏ ଅଭି ଭି ଜୀବିତ ହେ। ଇଏ ହେଉଛି ଅନ୍ଭୟ ନାୟକ ସୁଇସାଇଡ୍ ନୋଟ୍।
ଯେଉଁଥିରେ ଲେଖାଯାଇଛି ତାଙ୍କର ଟଙ୍କା ଅର୍ଣ୍ଣବ ଗୋସ୍ୱାମୀ, ଫିରୋଜ ଶେଖ ଓ ନିତେଶ ସାରଦାଙ୍କ ପାଖରେ ଫସିଯାଇଛି। ରିପବ୍ଲିକ୍ ଟିଭିର ଅର୍ଣ୍ଣବ ଗୋସ୍ୱାମୀ 83 ଲକ୍ଷ ଟଙ୍କା ଦେଇନାହାନ୍ତି। ସୁଇସାଇଡ୍ ନୋଟ୍ରେ ଅନ୍ଭୟ ଲେଖିଛନ୍ତି, ଦୟାକରି ଏହି ଟଙ୍କା ସେମାନଙ୍କଠାରୁ ଆଦାୟ କରାଯାଉ ଏବଂ ତାଙ୍କର ମୃତ୍ୟୁ ପାଇଁ ସେମାନଙ୍କୁ ଦାୟୀ କରାଯାଉ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। जयपुर टाउन थाना रे एक एभली अभियोग आसी जहां पुलिस कर्मचारी को आश्चर्य कर देछि। जड़े महिला थाना रे अभियोग करी कहिछंती तांको स्वामी 20 जन स्त्री अछंती, अन्यर पत्नी को घर को आनी स्वामी तांको घर बाहर कर देछि। जयपुर टाउन थाना रे एभली अभियोग आनी न्याय भिक्षा करिछंती पीड़ित महिला। गोटिए स्वामी, कोड़िए स्त्री, थाना रे मामला, पुलिस रो अकल गुरु। তার পুনি 20টা না 30টা মাইগনা। ওহো, হ্যাঁ, বাজি ছিল সেতলে, সে হইছিলা মু জানি নি, মু ছোট ছিলি। জয়পুর টাউন থানা রে এভলি অভিযোগ সমস্তকু আশ্চর্য করি দেইছি। মহিলা জনক কহুছন্তি তাঙ্ক স্বামীঙ্কর 20 স্ত্রী অছন্তি, অন্য পত্নীকু ঘরকু আনি এবে স্বামী তাঙ্কু ও তাঙ্ক পুয়ছিয়ঙ্কু ঘরু বাহার কর দেইছন্তি। আউ অন্য মাইগনা যার কি না নাই গা নাই মোর ডকুমেন্ট রে কিয়ে নাই, ସେ ମାଇଗିନା ମାନଙ୍କୁ 7-8 ବର୍ଷ ଆଣି ଘରେ ରଖିଦେଇଛି। ତ ଆମେ କୁଆଡ଼େ ଯିବୁ, ପିଲା ମୋର ପିଲା କୁଆଡ଼େ ଯିବ, ମୁଇଁ କେମିତି ପଶିବି? ଏବେ ଆମ ଘର ଆମକୁ ମିଳୁ, ପିଲାମାନେ ରହିଛନ୍ତି, ସେ ପିଲାକୁ ବ୍ଲେମ୍ କରୁଛି। ତାଙ୍କର ଆଉ ଗୋଟେ ଫ୍ୟାମିଲିକୁ ଆଣିକି ସେ ରଖିଛି ତା ଘରେ। ବାପାଙ୍କର ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି, ସେଇଟା ମୁଁ କହିପାରିବିନି, ସେଇଟା ମୁଁ ଦେଖିଛି, ନିଜେ ଆଖିରେ ଦେଖିଛି, ଏବେ ଯାଏ ଗୋଟେ 5ଟା ଦେଖିଛି। ସେପଟେ ସଂଯୁକ୍ତାଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍ୱାମୀ ପ୍ରଭାତ ଚେଟି। ସେ କହିଛନ୍ତି ତାଙ୍କର କେବଳ 2ଟି ପତ୍ନୀ, ଦ୍ୱିତୀୟ ସ୍ତ୍ରୀ ସଂଯୁକ୍ତା ନାମରେ ଘର ଡିହ ରେଜିଷ୍ଟ୍ରେସନ କରିଦେଇଥିଲେ। ଏବେ ପ୍ରଥମ ସ୍ତ୍ରୀକୁ ଘରୁ ତଡ଼ିଦେବାରୁ ସଂଯୁକ୍ତା ଝାମେଲା କରୁଥିବା ପ୍ରଭାତ କହିଛନ୍ତି। ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟରେ କେଉଁ ଏମିତି ଲୋକ ଅଛି 20ଟା ସ୍ତ୍ରୀ ଲୋକ? ରାଜା ମହାରାଜା ମୁଁ କି? ରାଜା ମହାରାଜା ମାନେ 20ଟା କ'ଣ 100ଟା ରଖୁଥିଲେ? ଆମର କେପାସିଟି ନାହିଁ, ମୁଁ ଫାଷ୍ଟ ମୋର ଅଛି, ଏହାକୁ ମୋର ସେକେଣ୍ଡ ତା ଇଏରେ ମୁଁ ଫସିଗଲି, ବାସ୍ ଫସି ରହିଗଲା। ଗୋଟେ ୱାଇଫ୍ ହେଜା ରହିଗଲା, ପିଲା ଛୁଆ ହେଲେ ମୁଁ ରହିଗଲି ସେତିକି। ମୋର କୌଣସି 20ଟା ସ୍ତ୍ରୀ ନାହିଁ କି ମୁଁ ଦେଖିନାହିଁ କି ସବୁ ମିଛ କଥା ନିଶ୍ଚିତ ଭାବରେ। କାହିଁକିନା ଗୋଟେ ତାଙ୍କ ଫ୍ୟାମିଲି ମ୍ୟାଟର ଭିତରେ, ଯେହେତୁ ଆଜିକାଲିର ଦୁନିଆର ଯେମିତି ହେଉଛି, ତ ସେସବୁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ଦୁଇଜଣଙ୍କୁ ତା'ମାନେ ସଲ୍ଭ ହୋଇଯିବ ତାଙ୍କ ପ୍ରୋବ୍ଲେମ୍। ସେପଟେ ସଂଯୁକ୍ତାଙ୍କ ବୋହୁ ମଧ୍ୟ ଶ୍ୱଶୁର ପ୍ରଭାତ ଚେଟ୍ଟି ଏକାଧିକ ପତ୍ନୀ ରଖିଥିବା ଅଭିଯୋଗ କରିଛନ୍ତି। କହିଛନ୍ତି ନୂଆରେ ବାହା ହୋଇ ଆସାମରୁ ଆସି 15 ଦିନ ଘରେ ରହିବା ପରେ ଶ୍ୱଶୁର ସମସ୍ତଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ଏ ସମୁଦାୟ ଘଟଣାରେ ସମ୍ପୂର୍ଣ୍ଣ ପରିବାର ଛନ୍ଦି ହୋଇପଡ଼ିଛି। ପୋଲିସ ମଧ୍ୟ ମାମଲାଟିକୁ ଯେତିକି ଗୁରୁତ୍ୱ ଦେଇଛି ଆଉ ଏହାର ସମାଧାନ ପାଇଁ ମଧ୍ୟ ସେତିକି ବାଟ ଖୋଜୁଛି। ଜୟପୁର ଟାଉନ ଥାନାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ। ଏକାମ୍ର କାନନର ଜମି ସାଧାରଣ ପ୍ରଶାସନକୁ ହସ୍ତାନ୍ତର ବିବାଦ ଏବେ ହାଇକୋର୍ଟକୁ ଯାଇଛି। ଜମି ହସ୍ତାନ୍ତର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଆବେଦନରେ ମୁଖ୍ୟ ଶାସନ ସଚିବ, ଗୃହ ଓ ନଗର ଉନ୍ନୟନ ସଚିବ, ଉଦ୍ୟାନ ବିଭାଗ ସଚିବ, ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ବିଏମ୍ସି କମିଶନର, ବିଡିଏ ଅଧ୍ୟକ୍ଷଙ୍କ ସମେତ 8 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସାମାଜିକ କର୍ମୀ ଜୟନ୍ତୀ ଦାସ ଜନସ୍ୱାର୍ଥ ମାମଲା ଦାୟର କରିଥିବା ବେଳେ ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ବିଜୟ ରଗଡ। ସାଧାରଣ ପ୍ରଶାସନ ବିଭାଗକୁ ଏକାମ୍ର କାନନ ପାର୍କର ଜମି ହସ୍ତାନ୍ତର ପାଇଁ ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଆବେଦନରେ ଦର୍ଶାଯାଇଛି। ପ୍ରାୟ 500 ଏକର ଜମିରେ ଥିବା ଏକାମ୍ର କାନନର ବଟନିକାଲ ଗାର୍ଡେନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ରାଜଧାନୀର ଏହା ଏକ ପରିଚିତ ସ୍ଥାନ। ଏକାମ୍ର କାନନରୁ 20 ଏକର ଜମି ନେଇ ସାଧାରଣ ପ୍ରଶାସନ ବିଭାଗ ସବୁଜ ବଳୟକୁ ଧ୍ୱଂସ କରି ପ୍ରକଳ୍ପ କଲେ ସେଠାକାର ପରିବେଶ ପ୍ରଭାବିତ ହେବ ବୋଲି ଆବେଦନରେ ଦର୍ଶାଯାଇଛି। କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ଘରୋଇ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆରେ ଦୀର୍ଘଦିନ ଧରି ସେ କାମ କରୁଥିଲେ। ନିଜର କର୍ତ୍ତବ୍ୟ ସମ୍ପାଦନ, ବ୍ୟବହାର ଓ ମେଳାପି ସ୍ୱଭାବ ପାଇଁ ପ୍ରବୀର ସମସ୍ତଙ୍କ ନିକଟରେ ପ୍ରିୟ ଭାଜନ ହୋଇପାରିଥିଲେ। କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ, ତେବେ ପୁଣି ଅସୁସ୍ଥ ହେବାରୁ ଗତ ସପ୍ତାହରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ସକାଳେ ପରଲୋକ ହୋଇଯାଇଛି। ମାସକ ତଳେ ତାଙ୍କ ବାପାଙ୍କର ପରଲୋକ ହୋଇଥିଲା। ଘରେ ତାଙ୍କର ପତ୍ନୀ ଆଉ ଛୋଟ ଶିଶୁ କନ୍ୟା ଅଛନ୍ତି। ପ୍ରବୀରଙ୍କ ପରଲୋକରେ ସାମ୍ବାଦିକ ମହଲରେ
ଶୋକର ଛାୟା ଖେଳି ଯାଇଛି।